ଶ୍ରୀ ଜଗନ୍ନାଥ ସଂସ୍କୃତି ଓଡ଼ିଆ ଅସ୍ମିତାର ପରିଚୟ ବୋଲି ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଅନୁଷ୍ଠାନ ପରିସରରେ ନୂଆ ଓ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ଅଧ୍ୟକ୍ଷ ପ୍ରାଧ୍ୟାପକ ସୁଧୀର କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ଅଦ୍ୱିତୀୟ ପରିକ୍ରମା ପ୍ରକଳ୍ପ କଥାବସ୍ତୁର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗ ସହଯୋଗରେ ଆୟୋଜିତ ଏହି ସଭାରେ ଓଡ଼ିଆ କଳା, ସଂସ୍କୃତି ଓ ସାହିତ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଭାବ ସମ୍ପର୍କରେ ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ତଥା ପ୍ରାଧ୍ୟାପକ ପ୍ରଦୀପ କୁମାର ବରାଳ ବିଶଦ ବ୍ୟାଖ୍ୟା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରବଚକ ତ୍ରିଲୋଚନ ସାହୁ ଅତ୍ୟନ୍ତ ମନୋମୁଗ୍ଧକର ବକ୍ତବ୍ୟ ପ୍ରଦାନ କରି ସମଗ୍ର ସଭାକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ବରେଣ୍ୟ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପାଞ୍ଜଳି ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଆମ ଜୀବନର ମୌଳିକତାକୁ ସଂସ୍କାରିତ ଚେତାନିଭୁଖୀ ବା ଚେତନାଭିମୁଖୀ କରାଏ ବୋଲି କହିବା ସହ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ ହିଁ ଶ୍ରୀ ଜଗନ୍ନାଥ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ତଥା କାର୍ଯ୍ୟକ୍ରମର ସଂଯୋଜକ ଅନୁଷ୍ଠାନର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ବଳୟ କୁମାର ଜେନା, ପ୍ରାଧ୍ୟାପକ ଦାମୋଦର ସାହୁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ପ୍ରମୋଦ କୁମାର ଦାସ ଯୋଗଦାନ କରି ଶ୍ରୀ ଜଗନ୍ନାଥ ଚେତନା ଓ ଆଜିର ପରିକ୍ରମା ବ୍ୟବସ୍ଥାର ସୁଆୟୋଜନ ବିଷୟରେ ବିଶଦ ବ୍ୟାଖ୍ୟା କରିଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ପ୍ରାଧ୍ୟାପକ ପ୍ରଭାକର ଜେନା ଅତିଥିମାନଙ୍କ ପରିଚୟ ଓ ସଭାର ଆଭିମୁଖ୍ୟ ପ୍ରଦାନ କରିଥିଲେ। ବେଦାନ୍ତ କବି ସେବକ ଶରତ କୁମାର ଜେନା ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ସଭା ଶେଷରେ ଅଧ୍ୟାପିକା ସୁଶ୍ରୀ ସଙ୍ଗୀତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଭଜନ ଜଣାଣରେ ବିଭିନ୍ନ ନୃତ୍ୟ ପରିଦର୍ଶନ କରାଯାଇଥିଲା। ପୂର୍ବରୁ ଆୟୋଜିତ ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଉପରେ ବକ୍ତୃତା, ପ୍ରବନ୍ଧ, କୁଇଜ୍ ସହିତ ଓଡ଼ିଆ ହସ୍ତାକ୍ଷର, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିବାର ଜଣାପଡ଼ିଛି। ଜଗନ୍ନାଥ ହେଉଛନ୍ତି ସର୍ବକଲ୍ୟାଣକାରୀ, ବିଶ୍ୱ ମୈତ୍ରୀର ହେଉଛନ୍ତି ମୁଖ୍ୟ ଆଧାର। ତେଣୁ ଗୋପବନ୍ଧୁ ଦାସ ପଣ୍ଡିତ ଉତ୍କଳର ମଣି କହିଥିଲେ, "ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।" କେତେ ସୁନ୍ଦର ଆମ ସଂସ୍କୃତି! ଏଠି ରାଜା ରାଜା ନୁହେଁ, ଜଣେ ସେବକ ଚଣ୍ଡାଳ। ଜଗନ୍ନାଥଙ୍କ ନିକଟରେ ରାଜା ପ୍ରଜା ସବୁ ସମାନ ଏବଂ ଜାତି ଅଜାତି ସବୁ ସମାନ। ଇ କେଡ଼େ ତତ୍ତ୍ୱ, ଯାହା ପୃଥିବୀରେ କେବେ କେହି ଭାବି ନାହିଁ, ସେଠି ଜଗନ୍ନାଥ। ପୁଣି ଜଗନ୍ନାଥ ଚେତନା ଆଉ ଗୋଟେ ସୁନ୍ଦର କଥା, ଭାଇ ଭଉଣୀଙ୍କର ଯେଉଁ ଅପୂର୍ବ ପ୍ରେମ, ଅପୂର୍ବ ଭାବନା। "ଶଙ୍କର୍ଷଣ ଆପଣେ ବେନି ପାର୍ଶ୍ୱେ ବିଜେ, ସ୍ନେହୀ ବଡ଼ ଭଗ୍ନୀ ଠାରେ ମଧ୍ୟ ସେ ବିରାଜେ।" ଭଉଣୀ ପାଖରେ କେତେ ସ୍ନେହ, ବଡ଼ ଭାଇକି ଯେଉଁ ଗୁରୁତ୍ୱ ଦେବା। "ଆଗେ ଚାଲେ ବଳଭଦ୍ର ମଧ୍ୟ ଚାନ୍ଦ ମୁହିଁ, ପଛରେ ଆସଇ କାଳିଆ ଗହଳି ଲଗାଇ।" କେଡ଼େ ସୁନ୍ଦର ସବୁ ଭଜନ ଜଣାଣ ଯାହାକୁ ନେଇ ହେଇଛି, ଯାହାର ମହିମା ଅନନ୍ତ, ହରି ଅନନ୍ତ, ହରି ଲୀଳା ଅନନ୍ତ। ଆମର ଅହୋଭାଗ୍ୟ, ଆମ ପ୍ରଭୁ ଓଡ଼ିଶାର ନାଥ ନୁହନ୍ତି, ଜଗନ୍ନାଥ ଜଗତର ନାଥ। ଏହା ହିଁ ହେଉଛି ଆମର ମହାନ ବାର୍ତ୍ତା। ଇଏ ଜାତି ତା ଠାକୁରଙ୍କୁ ସୀମା ଭିତରେ ସୀମାବଦ୍ଧ କରି ରଖିନେଇ ବିଶ୍ୱତମୁଖୀ କରିଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳ ବିରାଜଇ, ସେଇ ଅନନ୍ତ, ସେହି ପ୍ରଭୁ ଆମର ଠାକୁର। ଆମର ନୁହନ୍ତି, ଆମ ବିଶ୍ୱର ଠାକୁର। ଏହା ହିଁ ହେଉଛି ଆମ ଗର୍ବ, ଗୌରବ, ସ୍ୱାଭିମାନ, ପରମ୍ପରାର ପ୍ରତୀକ। ଆମେ ଓଡ଼ିଆ କେବେ ହେଲେ ହୀନମନ୍ୟ ନୁହଁ, ଏହି ବାର୍ତ୍ତା ଠାକୁରେ ଦେଇଛନ୍ତି। ସବୁଠେଇଁ ବଡ଼ପଣ ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ମଶାଣି, ଯାହା ଆମେ ଭାବୁ ବୋଧେ ଖରାପ ଜାଗା, ନାହିଁ ନାହିଁ, ତାହା ହେଉଛି ସ୍ୱର୍ଗ ଦ୍ୱାର। ଏଭଳି ମହାନ କଥା ଆଉ କେଉଁଠି ପୃଥିବୀରେ ନାହିଁ। ସେଇ ମହାନ ଦେବତା ଆଜି ସରକାରଙ୍କ ମାଧ୍ୟମରେ ଏ ମହାବିଦ୍ୟାଳୟ ଯେଉଁ ଯୋଜନାବଦ୍ଧ କରି ସମସ୍ତଙ୍କୁ ଏକାଠି ମିଳେଇ, କି ଛାତ୍ର କି ଅଭିଭାବକ, ଏକ ମହତ୍ତର ଭବ୍ୟ ପରିବେଶ ସୃଷ୍ଟି ହେଲା, ସେଥିପାଇଁ ମୁଁ ଅଧ୍ୟକ୍ଷ ଏବଂ ଏହି ଅନୁଷ୍ଠାନ ପ୍ରତି ମୋତେ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କୁ ଡାକୁଛନ୍ତି ଯେ ମହାପ୍ରଭୁ ସକଳ ଦୁଃଖକୁ ଖଣ୍ଡନ କରୁଛନ୍ତି। ସମସ୍ତଙ୍କର ମଙ୍ଗଳ ଯିଏ ଚିନ୍ତା କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ନୁହେଁ ମୁଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳ ଅଛି ସତ୍ୟ, ସକଳ ଧର୍ମ ମୋ ଠାରେ ଠୁଳ, ତେଣୁ ନାମ ଜଗନ୍ନାଥ। ଆଜି ଏ କଲେଜର ଅଧ୍ୟକ୍ଷଙ୍କ ଦ୍ୱାରା ଆୟୋଜିତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ତଥା କଲେଜର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଅଧ୍ୟକ୍ଷ, ଅନେକ ବକ୍ତା ଏବଂ ଅନେକ ଶ୍ରୋତାଙ୍କ ମଧ୍ୟରେ ଆୟୋଜନ ହେଲା। ଆଉ ସମସ୍ତେ ମଧ୍ୟ ଜଗନ୍ନାଥ ପ୍ରେମୀ ସମସ୍ତେ ଆସିଥିଲେ। ଜଗନ୍ନାଥଙ୍କର କଥା ସମସ୍ତେ ଉପସ୍ଥାପନା କଲେ। ସମସ୍ତଙ୍କର ଉପସ୍ଥାପନା ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ସମସ୍ତେ 3 ଘଣ୍ଟା 4 ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଲା। ଠାକୁରେ କହିଲେ, ଯିଏ ମୋତେ ଚିନ୍ତା କରେ, ମୁଁ ତାକୁ ଚିନ୍ତା କରେ। ଯିଏ ମୋତେ ଡାକେ, ମୁଁ ତାକୁ ଡାକେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। ତେଣୁ ଠାକୁରଙ୍କ ପାଖରେ ସମସ୍ତେ ହେଉଛନ୍ତି ସମାନ। ଠାକୁରେ ବସ୍ତୁବାଦର ପ୍ରିୟ ନୁହନ୍ତି, ଠାକୁର ହେଲେ ଭାବ ପ୍ରିୟ। ଯିଏ ଯେଉଁଠି ଥିଲେ ଯଦି ଭାବରେ ଡାକନ୍ତି, ଠାକୁର ତାଙ୍କ କଥାକୁ ଶୁଣନ୍ତି। ଭକ୍ତି ଭାବ ଥିଲେ ଉଚ୍ଚ ନୀଚ ନାହିଁ, ନିଧନ କିଏ ବା ଧନୀ। ଅଜ୍ଞାନେ ଦାସିଆ ଯାହା ପ୍ରାପ୍ତ ହେଲା, ପାରିଲେନି ଋଷି ମୁନି। ମୁନି ଋଷିମାନେ ତପସ୍ୟା କରିକି ଯେଉଁ ପ୍ରଭୁଙ୍କୁ ପାଇନଥିଲେ, ଦାସିଆ ବାଉରି ସେ ପ୍ରଭୁଙ୍କୁ ପାଇଥିଲେ ଏବଂ ତାଙ୍କ ନଡ଼ିଆ ଠାକୁରେ ଗ୍ରହଣ କରିଥିଲେ। ତେଣୁ ଠାକୁର ହେଉଛନ୍ତି ସର୍ବବ୍ୟାପକ। ସବୁଠାରେ ଠାକୁର ଅଛନ୍ତି। ଯିଏ ଯେଉଁଠି ଡାକେ, ଠାକୁର ତାର ଦୁଃଖକୁ ନିଶ୍ଚିତ ଖଣ୍ଡନ କରନ୍ତି। ସେ ହେଉଛନ୍ତି ରାମଙ୍କୁ ସୃଷ୍ଟି କଲେ, କୃଷ୍ଣଙ୍କୁ ସୃଷ୍ଟି କଲେ, ସମଗ୍ର ବିଶ୍ୱକୁ ସୃଷ୍ଟି କଲେ। କୋଟି କୋଟି ରାମକୃଷ୍ଣ ମୋ ଅଙ୍ଗରୁ ଜାତ, ତେଣୁ ପୁନଃ ବ୍ରହ୍ମ ଅଟେ ନାମ ଜଗନ୍ନାଥ, ନାମ ଜଗନ୍ନାଥ, ନାମ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମ ମହାବିଦ୍ୟାଳୟରେ ମାନ୍ୟବର ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଓ ଜଗନ୍ନାଥ ଚେତନାର ପ୍ରଚାର ଓ ପ୍ରସାର ଏବଂ ଓଡ଼ିଆ ଭାଷା ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ଆୟୋଜିତ ଏହି ଓଡ଼ିଆ କାର୍ଯ୍ୟକ୍ରମ ମାଧ୍ୟମରେ, ସାହିତ୍ୟ ଆସର ମାଧ୍ୟମରେ ଆଜି ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ଏବଂ ଅଭିମନ୍ୟୁ ସାହିତ୍ୟପ୍ରେମୀ ତଥା ଆମର ଦିଗ୍ଦର୍ଶକ ବରେଣ୍ୟ ଆଜିର ମୁଖ୍ୟ ବକ୍ତା ମୋର ସାନ ଭାଇ ତ୍ରିଲୋଚନ ଏବଂ ମୋର ବଡ଼ ଭାଇ ଆଜିର ମୁଖ୍ୟ ବକ୍ତା ପ୍ରଦୀପ୍ତ କୁମାର ବରାଳ ମହୋଦୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଜଗନ୍ନାଥ ଚେତନା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଉପରେ ମାଧ୍ୟମରେ ପିଲାମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଯାହା ହେଉ, ସରକାରଙ୍କର ଏଇ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଆଜି କୋଣ ଅନୁକୋଣରେ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ହୃଦୟ ମଧ୍ୟରେ ବିରାଜମାନ କରୁଛି। ଏହା ନିଃସନ୍ଦେହରେ ମୁଁ କହିବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ନେଇ ଛାତ୍ରଛାତ୍ରୀମାନଙ୍କର ଦିବ୍ୟ ଚେତନା ବା ଲୁକାୟିତ ଥିବା ପ୍ରତିଭାକୁ ଜନମାନସରେ ଜାଗ୍ରତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ତାହା ହିଁ ଆଜି ପୁରପଲ୍ଲୀରେ, ସମଗ୍ର ଓଡ଼ିଶାରେ ଘରେ ଘରେ, ସ୍କୁଲ କଲେଜରେ ସବୁଠି ଆଦରଣୀୟ ହୋଇଛି ଏବଂ ଜଗନ୍ନାଥ ଚେତନା ବା ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ସହାୟକ ହୋଇଛି। ବ୍ୟୁରୋ ରିପୋର୍ଟ, ଭାସ୍କର ପ୍ଲସ୍ ଓଡ଼ିଶା। ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।